ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଯେହେତୁ ମୁଁ କାଲି ରାତିରେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, ଏବେ ଦେଖନ୍ତୁ ବଢ଼ିଆ ସେ ପୁରା ଫର୍ମାଟ୍ ହେଇଯାଇଛି। ଏବେ ଭାବିଲି ବିରି ଚାଉଳରେ ମାନେ କ'ଣ ବନେଇବି, ସେଇଆ ଭାବି ଭାବି ଏବେ ଭାବିଲି ସେଇଥିରେ ଟିକେ ଭୃଷଙ୍ଗ ପତ୍ର, ପିଆଜ ଟିକେ ପକାଇବା। ତାପରେ ସେଥିରେ କଞ୍ଚା ଲଙ୍କା ଟିକେ ଛୋଟ ଛୋଟ ପିସ୍ କରି କାଟିଦେବା, ଲୁଣ ଆଡ଼୍ କରିବା। ତାପରେ ଲୁଣ ଆଡ଼୍ କରିକି ତା ସହିତ ରାଗ ଗୁଣ୍ଡ ଟିକେ ପକାଇଦେବା, ଜିରା ଲଙ୍କା ଗୁଣ୍ଡ ପକାଇ ତାକୁ ଭଲସେ ମିକ୍ସ କରିଦେବା। ଏଥିରେ ବି ଗୋଟେ ବଢ଼ିଆ ପିଠା ବନିଯିବ ପୁରା ମର୍ଣ୍ଣିଂ ମର୍ଣ୍ଣିଂରୁ। ସେଥିପାଇଁ ଚିନ୍ତା କରିଥିଲି, ଏବେ ପ୍ରସ୍ତୁତ କରିନେଲି। ଏବେ ଗୋଟେ ପ୍ୟାନ୍ ବସେଇଲି, ଅଏଲ୍ ନେଲି, ସେଥିରେ ପିଆଜ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଭୃଷଙ୍ଗ ପତ୍ର, କିଛି ବୁଟ ଡାଲି ନେଇ ତାକୁ ଭଲସେ ଟିକେ ଭାଜିଦେବା, ଚଟଣି ପାଇଁ ପ୍ରସ୍ତୁତ କରିଦେବା। କିଛି ନଡ଼ିଆ ନେବା, କଟା ପିସ୍ ନଡ଼ିଆ ନେବା, ପକାଇକି ତାକୁ ଟିକେ ଫ୍ରାଏ କରିଦେବା। ବେଶୀ ଫ୍ରାଏ କରିବାନି, ମିଡ଼ିୟମ୍ ଫ୍ରାଏ କରିବା। ଦେଖନ୍ତୁ, ଏଇଠି ଏବେ ମୋର ଫ୍ରାଏ ହେଇଯାଇଛି ଚଟଣି ପାଇଁ। ତାକୁ ଟିକେ ଜଷ୍ଟ ଥଣ୍ଡା କରି ତାକୁ ଗ୍ରାଇଣ୍ଡିଙ୍ଗ କରିବା, ସେଥିରେ ଅଳ୍ପ ପାଣି ଦେବା। ଏବେ ଦେଖନ୍ତୁ, ମୋର ପୁରା ଚଟଣି ପରଫେକ୍ଟ ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ସେ ହେଇଛି। ବେଶୀ ପତଲା କରିବାନି, ଟିକେ ମୋଟା ରଖିବା, ଯେହେତୁ ଆମେ ପିଠାରେ ଖାଇବା, ବହୁତ ବଢ଼ିଆ ଲାଗିବ। ଏବେ ମୁଁ ତଡ଼କା ପାଇଁ ପ୍ରସ୍ତୁତ କରିନେଲି। ସେଇ ପ୍ୟାନ୍ରେ ଅଏଲ୍ ନେଲି, ସେଥିରେ ପଞ୍ଚୁ ଏଇ ସୋରିଷ ଫୁଟଣ ନେଲି, ତାପରେ ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା କିଛି ଆଡ଼୍ କରି ତଡ଼କା ଲଗେଇଦେଲି। ଦେଖନ୍ତୁ, ଏବେ ମୋର ପୁରା ବଢ଼ିଆ ସେ ତଡ଼କା ଲଗେଇ ବଢ଼ିଆ ଚଟଣି ଗୋଟେ ପ୍ରସ୍ତୁତ ହେଇଗଲା। ଏବେ ଚଟଣି ରେଡ଼ି ହେଇଗଲା, ଏପଟେ ତାକୁ ସାଇଡ଼ରେ ରଖିଦେବା। ଏବେ ପିଠା ପାଇଁ ତାୱା ବସେଇଲି, ସେଠି ଅଏଲ୍ କିଛି ଗ୍ରେସ୍ କରିଦେବା। ତାପରେ ଏବେ ପିଠାକୁ ପକାଇବା। ଯେହେତୁ ପିଠାରେ ମୁଁ ପିଆଜ ସବୁ ମସଲା ଦେଇଛି, ମସଲା ପିଠା ବନାଉଛି, ସେଥିପାଇଁ ଟିକେ ଜଷ୍ଟ ମୋଟା କରିବା। ଯେହେତୁ ପିଆଜଟା ତା ସହିତ ସିଝିବ, ଏଇଟା ପତଲା ହେବନି ଦୋସା ପରିକା, ଟିକେ ଜଷ୍ଟ ମୋଟା ମୋଟା ହେବ। ତାକୁ ଲେଉଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ସେ ଟିକେ ଫୁଲୁଛି, ବଢ଼ିଆ ସେ ଫୁଲୁଛି। ଯେହେତୁ ମୁଁ ରାତିରେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥିଲି, 3-4 ଘଣ୍ଟା ରହିଲା ପରେ ତ ବଢ଼ିଆ ସେ ଫୁଲିବ। ଦେଖନ୍ତୁ ତ ବଢ଼ିଆ ସେ ମୋର ଚକୁଳି ପିଠା ହେଇଗଲା ରେଡ଼ି। ଏବେ ବ୍ରେକଫାଷ୍ଟ ପାଇଁ ଏଇଟା ଆଜି ପ୍ରସ୍ତୁତ କରିଛି, ଏବେ ସର୍ଭ କରୁଛି। ଦେଖନ୍ତୁ ଆପଣମାନେ, ଆମ ଏଇ ଚଟଣିଟା ମାନେ ଚକୁଳି ପିଠା ସହିତ ବହୁତ ବଢ଼ିଆ ଲାଗିବ। ଯେହେତୁ ମସଲା ଚକୁଳି ପିଠା ବନେଇଛି, ତା ସହିତ ମିଠା ସର୍ଭ କରିଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି କମେଣ୍ଟ, ଲାଇକ୍, ସେୟାର କରିନିଅନ୍ତୁ, ଫଲୋ କରିନିଅନ୍ତୁ। ଯଦି ନ ଭଲ ଲାଗୁଛି, ତାହେଲେ ସ୍କିପ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ। ଶୀତ ଦିନେ ଆପଣମାନେ ଏମିତି ଚଟଣି ସହିତ ମସଲା ଚକୁଳି ପିଠା ବନାନ୍ତୁ, ବହୁତ ଟେଷ୍ଟ ଲାଗିବ। ରହିଲି, ଜୟ ଜଗନ୍ନାଥ, ଟେକ୍ କେୟାର, ଏନ୍ଜୟ।